ସାଙ୍ଗମାନେ, ମୁଁ ଗୋଟେ ଛୋଟିଆ କାହାଣୀଟିଏ କହିବି, ଧ୍ୟାନ ଦେଇ ଶୁଣିବ। ଗୋଟେ ଗରିବ ଘରର ଛୋଟ ପିଲାଟିଏ, ସିଏ ପ୍ରତ୍ୟେକ ଦିନ 6 କିଲୋମିଟର ପାଦରେ ଚାଲି ଚାଲି ସ୍କୁଲକୁ ଯାଉଥିଲା। ଆଉ ବାଟରେ ଲୋକମାନେ ତାକୁ ହସି ଦେଉଥିଲେ ଆଉ ତା'ର ମଜାକ ଉଡ଼ାଉଥିଲେ। ଆଉ ସେହି ପିଲାଟି ଟିକିଏ ମୁରୁକି ହସି ଦେଇ ସେହି ଲୋକମାନଙ୍କୁ ଉତ୍ତର ଦେଲା ଯେ ଜୀବନରେ ମୋ ପାଖେ ଟଙ୍କା ନଥିବାଟା ମୋର ଦୋଷ ନୁହେଁ, କିନ୍ତୁ ଶିକ୍ଷା ନ ନେବାଟା ନିଶ୍ଚୟ ମୋର ଦୋଷ ଅଟେ। ଏମିତି କହି ସେହି ପିଲାଟି ସେଠାରୁ ଚାଲିଗଲା ସ୍କୁଲକୁ। ଆଉ ଏମିତି ହେଇ କିଛି ବର୍ଷ ବିତିଗଲା। କିଛି ବର୍ଷ ବିତିଗଲା ପରେ କାଳକ୍ରମେ ସେହି ପିଲାଟି ଉତ୍ତମ ଶିକ୍ଷା ପାଇ ଜୀବନର ଗୋଟେ ବଡ଼ ଅଫିସରଟେ ହେଲା। ଆଉ ବଡ଼ ଅଫିସରଟେ ହେଲା ପରେ ସେହି ଲୋକମାନେ ହିଁ ତାକୁ ସାର୍ ସାର୍ କହି ସମ୍ମାନ ଦେଲେ। ଆଉ ସେଥିପାଇଁ ସାଙ୍ଗମାନେ, କଷ୍ଟ କର, କାରଣ ଭାଗ୍ୟ କେବଳ ପ୍ରୟାସୀଙ୍କୁ ହିଁ ସାଥ ଦେଇଥାଏ। ଆଜିର ସତ ଚେଷ୍ଟା କାଲିର ସଫଳତା। ଆଉ ମନେ ରଖ ସାଙ୍ଗମାନେ, କଥାରୁ ନୁହେଁ, କାମରୁ ଲୋକେ ତୁମକୁ ପରିଚୟ ଦେବେ।